ଆସନ୍ତୁ ଶୁଣିବା ଏକ ନିଆରା ପ୍ରେମ କବିତା, ଭିନ୍ନ ଧରଣର ପ୍ରେମ କବିତା। କବିତାକୁ ଲେଖିଛନ୍ତି ଭାଗୀରଥି ବାରିକ ଏବଂ କବିତାର ନାଁ ହେଉଛି ହତ୍ୟାକାରୀ। ତମ ମୁହଁରୁ ଏଇ ପଦେ କଥା ଶୁଣିବା ପରେ, ହଁ, ତମ ମୁହଁରୁ ଏଇ ପଦେ କଥା ଶୁଣିବା ପରେ କୋଉ ମୁହଁ ନେଇ ବଞ୍ଚିଥାନ୍ତି? ତେଣୁ ପ୍ରେମକୁ ହତ୍ୟା କରି ମୁଁ ପାଲଟିଗଲି ଅପରାଧୀ। ପାପ କରିଛି ଯେତେବେଳେ ପ୍ରାୟଶ୍ଚିତ ବି କରିବାକୁ ପଡ଼ିବ। ପାପ କରିଛି ଯେତେବେଳେ ପ୍ରାୟଶ୍ଚିତ ବି କରିବାକୁ ପଡ଼ିବ। ପ୍ରତି ମୁହୂର୍ତ୍ତରେ ଲୁହ ପିଇ ବଞ୍ଚିବା, ପ୍ରତି ମୁହୂର୍ତ୍ତରେ ଲୁହ ପିଇ ବଞ୍ଚିବା କୋଉ ଜେଲ୍ର ଜୀବନରୁ କ'ଣ କମ୍ ହେଲାଣି? ପ୍ରେମକୁ ପ୍ରେମ କରୁଥିବା ପ୍ରେମିକକୁ, ପ୍ରେମକୁ ପ୍ରେମ କରୁଥିବା ପ୍ରେମିକକୁ ବୋଧହୁଏ ତମେ ପସନ୍ଦ କରନି। ନହେଲେ ସେଦିନ ତମ ଓଠ ଫାଙ୍କରୁ, ନହେଲେ ସେଦିନ ତମ ଓଠ ଫାଙ୍କରୁ ଏତେ ମୋଟା ଶବ୍ଦର ଜନ୍ମ ହୋଇନଥାନ୍ତା। କହିବା ଆଗରୁ ତମକୁ ବହୁବାର ଭାବିବାର ଥିଲା, କହିବା ଆଗରୁ ତମକୁ ବହୁବାର ଭାବିବାର ଥିଲା। ହୁଏତ ପ୍ରେମ କରୁଥିବା ପ୍ରେମିକକୁ ପ୍ରେମର ସୂତ୍ର ମାଲୁମ ନଥିଲା। ପଦୁଟିଏ କହି ଥମିଗଲ। କେବେ ଭାବିଛ ପ୍ରେମିକର ଭାବନା? କେବେ ଦେଖିଛ ପ୍ରେମିକଟିଏର ଯାତନା? ଏତେ ଯାତନା ପରେ କ'ଣ ଭାବୁଛ କୁହ ତ? ଏତେ ଯାତନା ପରେ କ'ଣ ଭାବୁଛ? ଦୁଃଖ ଦେଇ ଭୁଲ କରିଛ ନା? ତମର ସେଦିନର ପଦୁଟିଏ ଆଘାତ ପାଇଁ ଆଜି ମୋର କବିତା ଏତେ ସୁନ୍ଦର